ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନରେ ସୃଷ୍ଟି ହୋଇଛି ଭୟାବହ ପରିସ୍ଥିତି, ଯେଉଁଥିରେ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 152ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏ ବିପର୍ଯ୍ୟୟରେ ଋଷି ଗଙ୍ଗା ବିଦ୍ୟୁତ୍ ପ୍ରକଳ୍ପ ଏବଂ NTPC ପ୍ରକଳ୍ପର ବ୍ୟାପକ କ୍ଷତି ଘଟିଥିବା ଜଣାପଡ଼ିଛି। ଏ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ପ୍ରାୟ 100 ଜଣ ଲୋକ ନିଖୋଜ ଥିବା ଜଣାପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସେନାର 100 କର୍ମଚାରୀ, 315 ITBP ଏବଂ 250 NDRF କର୍ମଚାରୀଙ୍କୁ ମଧ୍ୟ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯାଇଛି। ଏଥିସହିତ ଗାଜିଆବାଦରେ ମଧ୍ୟ 100 NDRF କର୍ମଚାରୀ ସ୍ୱତନ୍ତ୍ର ବାୟୁସେନା ବିମାନ ଦ୍ୱାରା ଜଲି ଗ୍ରାଣ୍ଡ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଯେଉଁମାନେ ଆଜି ଚମୋଲି ଗସ୍ତ କରିବେ, SDRF ଅନୁଯାୟୀ ଯୋଶୀ ମଠଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ରେନି ଗାଁ ନିକଟରେ ରବିବାର ସକାଳ 10:50 ଗ୍ଲେସିୟର ଭାଙ୍ଗି ଏହି ଦୁର୍ଘଟଣା ଘଟିଛି। ସେପଟେ ମୃତକଙ୍କ ପରିବାର ପାଇଁ 4,4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସେପଟେ ତପୋବନ ଟନେଲରେ ଫସିଥିବା 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।